ବୌଦ୍ଧ କନ୍ଧମାଳ ସୀମାନ୍ତ ଗାଳିଆପଡ଼ା ଘାଟିରେ କଲରାପତରିଆ ବାଘ ଆତଙ୍କ, ଲୋକେ ଆତଙ୍କିତ। ବୌଦ୍ଧ କନ୍ଧମାଳ ସୀମାନ୍ତ ଗାଳିଆପଡ଼ା ଘାଟିରେ କଲରାପତରିଆ ବାଘ ଦେଖିବାକୁ ମିଳିଛି। କାରରେ ଯାଉଥିବା ବେଳେ ଜଣେ ଡ୍ରାଇଭରଙ୍କ ମୋବାଇଲରେ କଏଦ ହୋଇଛି ଭିଡ଼ିଓ। ଏବେ ରାସ୍ତାରେ କଲରାପତରିଆ ବାଘ ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସୂଚନା ମୁତାବକ, କନ୍ଧମାଳ ଜିଲ୍ଲାରୁ ଜଣେ କାର୍ ଡ୍ରାଇଭର ଭିଡ଼ିଓ ଉତ୍ତୋଳନ କରି ବୌଦ୍ଧ ଜିଲ୍ଲାର ମାଧପୁରକୁ ଆସୁଥିବା ବେଳେ କନ୍ଧମାଳ ବୌଦ୍ଧ ଜିଲ୍ଲାର ସୀମାନ୍ତ ଗାଳିଆପଡ଼ା ଘାଟିରେ ହଠାତ୍ ଏକ କଲରାପତରିଆ ବାଘ ତାଙ୍କ ଗାଡ଼ି ଆଗରେ ରାସ୍ତା ପାର କରିଥିଲା। ସେ ବାଘକୁ ଦେଖି ଆତଙ୍କିତ ହୋଇଯାଇଥିଲେ। ଏ ଘଟଣା ବାହାରେ ପ୍ରଘଟ ହେବା ପରେ ଘାଟି ପାଖ ସ୍ଥାନୀୟ 3ରୁ 4 ଖଣ୍ଡ ଗାଁ ଲୋକଙ୍କ ସମେତ ସେ ରାସ୍ତା ଦେଇ ଯାଉଥିବା ଲୋକ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଆଗକୁ କିଛି ବଡ଼ ଅଘଟଣ ଘଟିବା ପୂର୍ବରୁ ବନ ବିଭାଗ ଏଥିପ୍ରତି ଧ୍ୟାନ ଦେଇ ଲୋକଙ୍କୁ ସଚେତନତା କରାଇବା ପାଇଁ ସାଧାରଣରେ ଦାବି ହେଉଛି। ଅନ୍ୟପଟେ କନ୍ଧମାଳ ଅଞ୍ଚଳରୁ ବୌଦ୍ଧ ଅଞ୍ଚଳକୁ କଲରାପତରିଆ ବାଘ ଚଳପ୍ରଚଳ କରୁଛନ୍ତି, ତାହା ଉପରେ ଆମର ନଜର ରଖିଛୁ। ଏ ଭିଡ଼ିଓଟି ଗୋଟିଏ ମାସ ପୂର୍ବରୁ, କିନ୍ତୁ ଶିକାରୀ ଭୟ ଥିବାରୁ ତାହା ବାହାରେ ପ୍ରକାଶ କରାଯାଉ ନାହିଁ ବୋଲି ମାଧପୁର ବନ ଅଧିକାରୀ କହିଛନ୍ତି।